ଚାଷୀ ମୁଣ୍ଡରେ ଚଡ଼କ ଚିନ୍ତା ବଢ଼ାଉଛି ରୋଗ ପୋକ ସାର ଅଭାବରୁ ଚାଷ ନଷ୍ଟ ହୋଇଥିବା ଅଭିଯୋଗ ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ରଙ୍ଗେଇ ଲୁଣ୍ଡା ଗଞ୍ଜାମ ଶେରଗଡ଼ ହିଞ୍ଜିଳି ଆତୁକା ଏବଂ କୁକୁଡ଼ାଖଣ୍ଡି ବ୍ଲକର ଅନେକ ଚାଷୀଙ୍କ ଉଜୁଡ଼ି ଗଲାଣି ଚାଷ କେଉଁଠି ଧାନ ଗଛ ବଢ଼ିବା ଆଗରୁ ପତ୍ର ପଡ଼ିଗଲାଣି ତ କେଉଁଠି ପୋକ ଲାଗି ସମ୍ପୂର୍ଣ୍ଣ ଧାନ ଗଛ ନଷ୍ଟ ହୋଇଗଲାଣି ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀକୁଳ ସାର ଓ କୀଟନାଶକର ଅଭାବ କାରଣରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଚାଷୀ ଯାହାକୁ ନେଇ ସମ୍ପୂର୍ଣ୍ଣ କୃଷି ବିଭାଗ ଉପରେ ଅଭିଯୋଗ ଆଣିଛନ୍ତି ଚାଷୀ ଆଜ୍ଞା ଏ ଯୋଉ ଲକଡାଉନ ସଟଡାଉନରେ ଲାଗିଲା ଆମେ କୋଉଠି ଯାଇପାରିଲୁନି ଔଷଧ ପତ୍ର ଆଣିପାରିଲୁନି ଉଦ୍ଧାର କରିକିରି ପଇସା ପତ୍ର ଆଣିକିରି ସେଥିପାଇଁ ସେ ଡେରି ହେବାରୁ ଆଜ୍ଞା ଏହା ସବୁ ରୋଗ ପୋକ ଲାଗିଲା ଆଉ ଧାନ ଏମିତି ହେଲେ ତ ସବୁ ନଷ୍ଟି ନା ଆଉ କ'ଣ ହେବ କିଛି ହେଲେ ଆଉ ପାଇପାରିବୁନି ସେଥିପାଇଁ ଆମେ ଉଦ୍ଧାର କରି ଟଙ୍କା ଆଣିକି ଲଗେଇଛୁ ମୁଣ୍ଡ ଧରି ବହିଛୁ ଆଜ୍ଞା ଧାନ ତ କହୁଛି ପରା ପଇସା ଦେଉନାହାନ୍ତି ସରକାର ଆମକୁ ପଇସା ହେଲାଣି ବୋଲି ଆଉ ପଦାରୁ କିଣିକି ଆଣିବା କଥା ସୋସାଇଟିରେ ମିଶ୍ର ମିଳିବାକୁ ନାହିଁ ଆଉ କିଛି କରୁ ଆଗେ କମ୍ରେ ଦେଉଛନ୍ତି ତାଙ୍କେ 350 ନେଉଛନ୍ତି ୟୁରିଆ ଆଉ DAP 1500 ଆଉ ଆମେ କିଛି କରୁ ଏବେ ଇଏ ତା ଝଡ଼ି ଲାଗିଛି ଆଉ ସବୁ ମରି ମରି ଯାଉଛି ଯେଉଁ ଜମିରେ ବର୍ତ୍ତମାନ ସୁଦ୍ଧା 3-3 ଥର ସାର ପଡ଼ିବା କଥା ସେଠାରେ ମାତ୍ର ଥରେ ହେଲେ ସାର ପ୍ରୟୋଗ କରାଯାଇନାହିଁ ସୋସାଇଟି ଗୁଡ଼ିକରେ ଚଳିତ ବର୍ଷ ପର୍ଯ୍ୟାପ୍ତ ପରିମାଣରେ ସାର କୀଟନାଶକ ମିଳୁନାହିଁ ଏମିତିକି ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ଗୋଟିଏ ପଟେ ସାରର ଅଭାବୀ ବିକ୍ରି ଦେଖାଦେଉଥିବା ବେଳେ ଅନ୍ୟ ପକ୍ଷରେ ସାରକୁ ନେଇ କଳାବଜାରୀ ହେଉଥିବା ଚିତ୍ର ସାମ୍ନାକୁ ଆସିଥିଲା ଯାହାର ସିଧାସଳଖ ପ୍ରଭାବ ଏବେ ଧାନ ବିଲରେ ପଡ଼ିଛି ଦିନରାତି ପରିଶ୍ରମ କରି ଋଣ ନେଇ ଚାଷ କରିଥିବା ଚାଷୀ ବର୍ତ୍ତମାନ ସର୍ବହରା ହୋଇପଡ଼ିଛି ଧାନ ତ ରୋଇଥିଲୁ ଧାନ ରୋଇବା ଯୋଗୁଁ ତ ସବୁ ଗଛ ସବୁ ରୋଗ ପୋକ ତ ମରିଲା ଆଉ ପେଡ଼ ଔଷଧ ତ ମିଳିଲାନି ଆମେ ତ ଗରିବ ଲୋକ ଆଉ ତା ଋଣ କରି ଆଣିଥିଲୁ ଆଉ ସେ ଋଣ ଏବେ କେମିତି ସୁଝିବି ବୋଲି କହିକିରି ସେ କଥା ଆମକୁ ଏବେ ପଡ଼ୁଛି ମ୍ୟାଡ଼ାମ୍ ନା କିଏ ଆସିନାହାନ୍ତି ଆଜ୍ଞା କିଏ ଆସିନାହାନ୍ତି ଏବେ ତ ପେଡ଼ିଆ ମଧ୍ୟ ସୋସାଇଟିର ପେଡ଼ିଆ ମଧ୍ୟ ଆମେ ଇଏ କରିବାକୁ ପେଡ଼ିଆ ମଧ୍ୟ ନାହିଁ ଚଳିତ ବର୍ଷ ଯାହା ତ କ୍ଷତି ହେବାର ଥିଲା ହେଇଛି ଏ ବର୍ଷ ଗତ ବର୍ଷ ଯେମିତି କ୍ଷତି ହେଇଥିଲା ଏ ବର୍ଷ ହେଲେ ସେ ପ୍ରକାରର କ୍ଷତି ସହିବାକୁ ପଡ଼ୁଛି ଏବେ ପୁରା ଏକର ଏକର ଜମି ପୁରା ଚକଡ଼ା ବେମାରୀରେ ପୁରା କ୍ଷତି ହୋଇଛି ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ ଯେଉଁ ପ୍ରକାର ମିଳିବା କଥା ମିଳୁ ଦୋଛକିରେ ଗଞ୍ଜାମର ଚାଷୀ କୂଳ ଗୋଟିଏ ପଟେ ସାର ଏବଂ କୀଟନାଶକ ଔଷଧର ଅଭାବ ରହିଥିବା ବେଳେ ଅନ୍ୟପଟେ ଏବେ ଦାଉ ସାଜିଛି ରୋଗ ପୋକ ଧାର କରଜ କରି ଆଣିଥିବା ଚାଷୀଟିଏ ବର୍ତ୍ତମାନ ସର୍ବଶାନ୍ତ ହୋଇ ଅନେଇ ବସିଛି ସରକାରୀ ସହାୟତାକୁ ଗଞ୍ଜାମରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ ଅର୍ଗସ୍ ନ୍ୟୁଜ୍